କଣ ପ୍ରକ୍ରିୟା ରହିବ? 10 ତାରିଖ ଷ୍ଟଲ ରେଜିଷ୍ଟ୍ରେସନ ଚାଲିବ ଏବଂ ଆମେ ଅନୁରୋଧ କରୁଛୁ ଆପଣ ଯେଉଁମାନେ ବାଲିଯାତ୍ରା ଷ୍ଟଲ କରିବାକୁ ଚାହୁଁଛନ୍ତି ଯଥାଶୀଘ୍ର ଆଣିକି ପଞ୍ଜୀକରଣ କରିନିଅନ୍ତୁ, କାରଣ 10 ତାରିଖରେ ଆମେ ଅପସନ୍ ଷ୍ଟାର୍ଟ କଲା ପରେ ପଞ୍ଜୀକରଣ କରିବାକୁ ସମ୍ଭବ ହେଉନି, ତେଣୁ ଆଗ ପଞ୍ଜୀକରଣ କଲେ ହିଁ ସେମାନେ ପାର୍ଟିସିପେଟ୍ କରିପାରିବେ। 10 ତାରିଖ 5 ଟା ଆଜିଠୁ ଆରମ୍ଭ ହେଲା ଆମର ଅପସନ ହବା ପାଇଁ, ମାନେ ଆପ୍ଲାଏ କରିବା ପାଇଁ ଆରମ୍ଭ ହେଲା। ଆମେ ଆସିଛୁ ଆପ୍ଲାଏ କରିବା ପାଇଁ। କଣ ପ୍ରଡକ୍ଟ କାହିଁକି ବାଲିଯାତ୍ରାକୁ ଆସିଲେ? ସବୁ ବର୍ଷ 5-7 ବର୍ଷ ହେଲା ଆମେ ଗଲୁ, ଲକଡାଉନ 2 ବର୍ଷ ବନ୍ଦ ଥିଲା, ତାପରେ ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ନିୟମ ଗଲା ତାକୁ ଠିକ ଅଛି ଖାଇବା ପାଇଁ। ବାଲିଯାତ୍ରାରେ ଆଜ୍ଞା ଗୋଟେ ଅଲଗା ଅନୁଭୂତି, ବହୁତ ଲୋକଙ୍କର ଓଡ଼ିଶା ସାରା ଓଡ଼ିଶା ବାହାରେ ବି ଆସୁଛନ୍ତି ଲୋକମାନେ, ଆଉ ବଢ଼ିଆ। ଫୁଡ଼ ଷ୍ଟଲ୍ କାହିଁ ନିଷ୍ପତ୍ତି ନେଲେ କରିବା ପାଇଁ? ଆମର ଗୋଟେ ଆଜ୍ଞା ଢାବା ଅଛି, ରୋଷେଇ ଲାଇନ ଆମର ବ୍ୟବସ୍ଥା ତ ଏପର୍ଯ୍ୟନ୍ତ ଅନୁକୂଳ ହେଇନି, 10:30 ହେଲାଣି ଫିର୍ ବି ଆମେ ଛିଡ଼ା ହେଇଛୁ, 11:00 ପରେ କହୁଛନ୍ତି ନେବେ ବୋଲି ଫର୍ମ କରେ। ବାଲିଯାତ୍ରାରେ କାହିଁକି ଷ୍ଟଲ୍ ଦେବା ପାଇଁ ଆଗ୍ରହୀ? ବାଲିଯାତ୍ରା ହେଉଛି ଗୋଟେ ବିଜନେସ୍ର ହବ୍, ସେଟା ଓଡ଼ିଶା ଲୋକ ଅପେକ୍ଷା କରିଥାନ୍ତି ବିଜନେସ୍ ମ୍ୟାନ୍ ସବୁ କେତେବେଳେ ବାଲିଯାତ୍ରା ହବ। ବର୍ଷକରେ ଥରେ ଏଇଟା ଗୋଟେ ଭଲ ପ୍ଲାଟଫର୍ମ, ବିଜନେସ୍ର ପ୍ଲାଟଫର୍ମ, ଲୋକମାନେ ବହୁତ ଆସନ୍ତି ଏଠିକି, ଏଠି ଗୋଟେ ବିଜନେସ୍ର କରିବା ପାଇଁ ସକାଳେ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ ପାଇଁ କେତେ ବଡ଼ ପ୍ଲାଟଫର୍ମ ଏଇଟା? ଆମ ଷ୍ଟାର୍ଟଅପ୍ ପାଇଁ ବହୁତ ବଡ଼ ପ୍ଲାଟଫର୍ମ, ଏଇଭଳିଆ ଲୋକ ହେଲେ ହିଁ ଜାଣିଲେ ଲୋକ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଗୋଟେ ଗ୍ରୋଥ୍ ହେଇପାରିବ ଫ୍ୟୁଚର୍।